ନମସ୍କାର। ଓଡ଼ିଶାର ସମସ୍ତ ମା ମାଉସୀ ଭାଇ ଭଉଣୀ ବୟସ୍କ ଏବଂ କନିଷ୍ଠଙ୍କୁ ମୋର 2022 ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଆମ ସମସ୍ତଙ୍କର ଏବଂ ଆମ ରାଜ୍ୟର ମଙ୍ଗଳ ପାଇଁ ମୁଁ ପ୍ରାର୍ଥନା କରୁଛି। ବିଗତ ପ୍ରାୟ 2 ବର୍ଷ ଧରି ସମଗ୍ର ବିଶ୍ୱ ତଥା ଆମ ଦେଶ ଏବଂ ଆମ ରାଜ୍ୟ କରୋନା ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଛି। ଆମେ ସମସ୍ତେ ସେଥିରେ ପ୍ରଭାବିତ ହୋଇଛେ। ଗତ 2 ମାସର ସାମାନ୍ୟ ହ୍ରାସ ପରେ ଏବେ ପୁଣି କରୋନା ମହାମାରୀ ଆମ ଦେଶ ଏବଂ ଆମ ରାଜ୍ୟରେ ଏକ ନୂଆ ଆତଙ୍କ ସୃଷ୍ଟି କରିବା ପରିସ୍ଥିତି ସୃଷ୍ଟି କରିଛି। ଏବେ ଦେଶ ବିଦେଶରେ ଏକ ନୂଆ ଲହର ଭୟଙ୍କର ଭାବରେ ବୃଦ୍ଧି ପାଉଛି। ଆମେରିକାରେ ଏବେ ଦୈନିକ ପାଖାପାଖି 11 ଲକ୍ଷ ନୂତନ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଇତିମଧ୍ୟରେ ଦକ୍ଷିଣ ଆଫ୍ରିକାରେ ଗତ ନଭେମ୍ବର 2-3 ସପ୍ତାହ ବେଳକୁ ଏକ ନୂତନ ପ୍ରଜାତିର କରୋନା ଭୂତାଣୁ ଚିହ୍ନଟ କରାଯାଇଛି, ଯାହାର ନାମ ହେଉଛି ଓମିକ୍ରନ୍। ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା ଅନେକ ବୈଜ୍ଞାନିକ ସଂସ୍ଥାନ ଏବଂ ବିଶେଷଜ୍ଞମାନେ ଯାହା କହିଛନ୍ତି ସେଥିରୁ ଜଣାପଡ଼ୁଛି, ଏହି ଓମିକ୍ରନ୍ ପ୍ରଜାତିର କରୋନା ଭୂତାଣୁ ଅତି ତୀବ୍ର ବେଗରେ ସଂକ୍ରମିତ ହୁଏ। ଏହାର ସଂକ୍ରମଣର ହାର ୟା ପୂର୍ବର ଯେଉଁ ପ୍ରଜାତି ଥିଲା ଡେଲ୍ଟା ଭ୍ୟାରିଆଣ୍ଟ ଡେଲ୍ଟା ପ୍ରଜାତି ତୁଳନାରେ ପାଖାପାଖି 3 ଗୁଣରୁ ଅଧିକ ହାରରେ ସଂକ୍ରମିତ ହେବାର ଲକ୍ଷ୍ୟ କରାଯାଉଛି। ଗତ କିଛିଦିନ ମଧ୍ୟରେ ଆମ ଦେଶର କିଛି ରାଜ୍ୟ ଯଥା ମହାରାଷ୍ଟ୍ର, କର୍ଣ୍ଣାଟକ, ଦିଲ୍ଲୀ, ପଶ୍ଚିମବଙ୍ଗ, ତାମିଲନାଡ଼ୁ ଭଳି ରାଜ୍ୟରେ କରୋନା ଭୂତାଣୁ ପୁଣି ଦ୍ରୁତ ବେଗରେ ସଂକ୍ରମଣ ହେଉଛି। ଆଜି ଦିନରେ ମଧ୍ୟ ଆମ ଦେଶରେ 58,000ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ଆମ ରାଜ୍ୟରେ ଆକ୍ଟିଭ କରୋନା କେସ୍ 2,14,000ରୁ ଅଧିକ ଅଛି। ଏହି ବିଗତ 3-4 ଦିନ 5 ଦିନ ଭିତରେ ଆମ ରାଜ୍ୟରେ ମଧ୍ୟ କରୋନା ପ୍ରଭାବିତ ବ୍ୟକ୍ତିଙ୍କ ସଂଖ୍ୟାରେ ଅନେକ ବୃଦ୍ଧି ଘଟିଛି। 5 ଦିନ ତଳେ ଦିନକୁ ପାଖାପାଖି 200ରୁ ସାମାନ୍ୟ ଅଧିକ କରୋନା ରୋଗୀ ଦୈନିକ ଚିହ୍ନଟ ହେଉଥିଲା ବେଳେ ଗତକାଲି ତା ସଂଖ୍ୟା ଆସି 680ରେ ପହଞ୍ଚିଥିଲା ଏବଂ ଆଜି ଏହି ସଂଖ୍ୟା 1218ରେ ପହଞ୍ଚିଛି। ଗତକାଲି ତୁଳନାରେ ଆଜି 79% ବୃଦ୍ଧି ଘଟିଛି ଆମ ରାଜ୍ୟରେ, ଯାହା ଏଥିରୁ ଜଣାପଡ଼ୁଛି ଆମ ଦେଶରେ ଆଉ ଏକ ନୂତନ ଲହର ଆରମ୍ଭ ହେବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏହି ପରିସ୍ଥିତିରେ ଆମ ସମସ୍ତଙ୍କ ସମ୍ମୁଖରେ ଏକ ବିରାଟ ପ୍ରଶ୍ନ ଉତ୍ଥାପିତ ହୋଇଛି। ଓଡ଼ିଶାର ସମସ୍ତ ଜନସାଧାରଣ, ମା ମାଉସୀ, ପୁଅ ଝିଅ, ଭାଇ ଭଉଣୀ, ଆମେ ସମସ୍ତେ ଏହି ସମୟରେ ଯଦି ଏକଜୁଟ୍ ନ ହେବା ଏବଂ କରୋନା ବିରୁଦ୍ଧରେ ଯେଉଁ ସଂଗ୍ରାମ ହେଉଛି ସେ ସଂଗ୍ରାମରେ ଆମେ ସମସ୍ତେ ଏକଜୁଟ୍ ହୋଇ କାମ ନ କରିବା, ତାହେଲେ ହୁଏତ ଆମ ସମସ୍ତଙ୍କର ତଥା ଆମ ରାଜ୍ୟର ବିପୁଳ କ୍ଷତି ଘଟିବ। ଗତ 2ୟ ଲହରୀ ବେଳେ ଆମେ ଆମ ଦେଶରେ ଅନେକ ସମସ୍ୟା ଦେଖିଥିଲେ, ଏପରିକି କେତେ ରାଜ୍ୟରେ ଅତି ଭୟଙ୍କର ଭାବରେ ଅକ୍ସିଜେନ୍ ସମସ୍ୟା ହୋଇଥିଲା, ହସ୍ପିଟାଲ ବେଡ୍ ସମସ୍ୟା ମଧ୍ୟ ଦେଖାଯାଇଥିଲା। ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ ବଳିଷ୍ଠ ନେତୃତ୍ୱରେ କରୋନାର 2ୟ ଲହରୀକୁ ଯଥାସମ୍ଭବ ସେ ଲଢ଼େଇରେ ଆମେ ସଫଳ ହୋଇଛେ। ତଥାପି ଆମ ଭିତରୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଆମର ନିଜର ଆତ୍ମୀୟ ସ୍ୱଜନକୁ ମଧ୍ୟ ହରେଇଛେ। ଓଡ଼ିଶାର ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ ଏବଂ ରାଜ୍ୟ ସରକାରଙ୍କ ସମୟୋଚିତ ପଦକ୍ଷେପ ଫଳରେ ଆମେ ପ୍ରଥମ ଏବଂ 2ୟ ଲହରୀରେ ଅନେକ ସଫଳତା ପାଇଛେ। ଆଜି ପୁଣି ଏକ ନୂତନ ଚ୍ୟାଲେଞ୍ଜ, ନୂତନ ସମସ୍ୟା କରୋନାର 3ୟ ସମ୍ଭାବ୍ୟ ଲହର ଭାବରେ ଦେଖାଦେଇଛି। ଏହି ଲହରର ଆରମ୍ଭ ସମୟରୁ ଯଦି ଆମେ ସମସ୍ତେ ସତର୍କ ନ ହେବା ଏବଂ ସମସ୍ତେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ ଅକ୍ଷରେ ଅକ୍ଷରେ ପାଳନ ନ କରିବା, ତାହେଲେ ଆମ ଗାଁ, ଆମ ସହର, ଆମ ଜିଲ୍ଲା ତଥା ପରିଶେଷରେ ଆମ ରାଜ୍ୟକୁ ଏଥିସକାଶେ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଆପଣମାନେ ଜାଣନ୍ତି କରୋନାର ଏହି ସମ୍ଭାବ୍ୟ 3ୟ ଲହରରେ ଓମିକ୍ରନ୍ ପ୍ରଜାତିର ଏହି ଭୂତାଣୁ ଅତି ଦ୍ରୁତ ବେଗରେ ସଂକ୍ରମିତ ହେଉଛି ଏବଂ ଏମିତିକି ଆମ ପାଖକୁ ଆଜି ଆମ ପାଖରେ ତଥ୍ୟ ଆସିକି ପହଞ୍ଚୁଛି ଯେ ଯେଉଁମାନେ 2-2 ଭ୍ୟାକ୍ସିନ୍ ନେଇଛନ୍ତି ସେମାନେ ମଧ୍ୟ ଏଥିରେ ସଂକ୍ରମିତ ହେଉଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବିଜ୍ଞାନସମ୍ମତ ତଥ୍ୟ ମିଳିଛି, 2 ଥର ଭ୍ୟାକ୍ସିନ୍ ନେଉଥିବା ଲୋକଙ୍କ କ୍ଷେତ୍ରରେ ଏହି ରୋଗର ପ୍ରଭାବ ଅପେକ୍ଷାକୃତ କମ୍ ରହୁଛି।
ତେଣୁ ଆମେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟିକା ନେବା ପାଇଁ ଯୋଗ୍ୟ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟିକାକରଣ କରିନାହିଁ, ଆଉ କାଳ ବିଳମ୍ବ ନକରି ଆମେ ଅନୁରୋଧ କରିବୁ ସମସ୍ତେ ଟିକା ନେବା ପାଇଁ ଆଗେଇ ଆସିବା ଏବଂ ସରକାରଙ୍କର ଏଇ ଯେଉଁ ଟିକାକରଣ ଉଦ୍ୟମରେ ସହଯୋଗ କରିବା। ଏଥିସହ ଏବେ 15-18 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଏଥିରେ ସମସ୍ତେ ସହଯୋଗ କରିବାକୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ନିବେଦନ କରିବୁ। ଦ୍ୱିତୀୟତଃ ବିଜ୍ଞାନସମ୍ମତ ପ୍ରମାଣିତ ତଥ୍ୟ ଯେ କରୋନା ବା କୋଭିଡ଼ ଯୁଦ୍ଧରେ ବିଜୟ ପାଇଁ ଯେଉଁ 3ଟି ମୂଳମନ୍ତ୍ର ପ୍ରଥମ ଦିନରୁ ବୈଜ୍ଞାନିକମାନେ କହିଛନ୍ତି, ବିଶେଷଜ୍ଞମାନେ କହିଛନ୍ତି, ଯଥା ମାସ୍କ ପିନ୍ଧିବା, ଉପଯୁକ୍ତ ଭାବରେ ମାସ୍କ ପିନ୍ଧିବା, ଘରୁ ବାହାରିଲା ମାନେ ସମସ୍ତେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ ରେଗୁଲାରଲି ହାତ ଧୋଇବା, ଏହି 3ଟି ମୂଳମନ୍ତ୍ରକୁ ଯଦି ଆମେ ସମସ୍ତେ ପାଳନ କରିବା ତାହେଲେ ଏ କରୋନା ଯେଉଁ ଯୁଦ୍ଧରେ ଆମେ ସମସ୍ତେ ସହଜରେ ବିଜୟ ଲାଭ କରିପାରିବା। ଅଯଥା ଭିଡ଼କୁ ଯିବା ନାହିଁ। ଆମ ଘରେ ଥିବା ବୁଢ଼ା ବୁଢ଼ୀ, ବୟସ୍କ ବ୍ୟକ୍ତି, ଛୋଟ ପିଲା ତଥା ଯେଉଁ ମାନେ କୋମର୍ବିଡ୍ ପେସେଣ୍ଟ ଅଛନ୍ତି ଘରେ, ସେମାନଙ୍କ ପ୍ରତି ବିଶେଷ ଯତ୍ନ ଦେବା, ସେମାନଙ୍କୁ କୌଣସି ଭିଡ଼ ଜାଗାକୁ ଏକ୍ସପୋଜ୍ କରିବା ନାହିଁ ବା ନେବା ନାହିଁ। ଯଦି ଆମେ ଏତିକି କରିବା, 3ଟି ମୂଳମନ୍ତ୍ରକୁ କେବେ ବି ଭୁଲିବା ନାହିଁ, ତାକୁ ପରିପାଳନ କରିବା ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି ଟିକାକରଣ ପାଇଁ ସେମାନଙ୍କର ଯେଉଁମାନେ ଟିକା ନେଇନାହାନ୍ତି ବା ଗୋଟିଏ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ଟି ନେଇନାହାନ୍ତି ବା ଏବେ 15-18 ବର୍ଷ ପିଲା ଯେଉଁମାନେ ଯୋଗ୍ୟ ହେଲେଣି ସମସ୍ତଙ୍କୁ ଟିକାକରଣ କରାଇବା, ତା ସହିତ କୋଭିଡ଼ ମୂଳମନ୍ତ୍ରକୁ ଯଦି ଆମେ ସମସ୍ତେ ପାଳନ କରିବା ତାହେଲେ ଇଭେନ୍ ଏଇ ଯେଉଁ ତୃତୀୟ ଲହରଟି ଆସିବାର ଯେଉଁ ବର୍ତ୍ତମାନ ଲକ୍ଷଣ ଦେଖାଯାଉଛି, ଏହି ଲହରକୁ ମଧ୍ୟ ଆମେ ସହଜରେ ପାରି ହୋଇପାରିବା। ନୂଆବର୍ଷର ପ୍ରାରମ୍ଭରେ ଆମେ ସାଧାରଣତଃ ପର୍ବପର୍ବାଣି ଭଳି ଆନନ୍ଦ ଉଲ୍ଲସିତ ହେଉ, ବହୁତ ଭିଡ଼ ଯାଗାକୁ ଯାଉ, ସାଙ୍ଗସାଥିମାନେ ଏକାଠି ହେଉ, ଘରେ ପରିବାରମାନେ ମିଶି ପିକନିକ୍ କରୁ, ବଣଭୋଜି କରୁ, ଏକ୍ସକର୍ସନ୍ରେ ଯାଉ ଏବଂ ବହୁତ ମଉଜ ମଜଲିସ୍ କରୁ। କିନ୍ତୁ ଏ ବର୍ଷର ପରିସ୍ଥିତି ଟିକିଏ ଅଲଗା ହୋଇଛି। ଏହି ନୂଆବର୍ଷର ପ୍ରାରମ୍ଭରୁ ଓମିକ୍ରାନ୍ ପ୍ରଜାତିର କରୋନା ଭୂତାଣୁ ଏକ ନୂଆ ସଙ୍କଟ ସୃଷ୍ଟି କରିଛି ଆମ ପାଇଁ। ତେଣୁ ଏହି ପରିସ୍ଥିତିରେ ଆମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବୁ ରାଜ୍ୟ ସରକାରଙ୍କ ତରଫରୁ, ଯେ ଦୟାକରି ସଂଯମତା ଅବଲମ୍ବନ କରିବା ଏବଂ କରୋନାର ଯେଉଁ ଯୁଦ୍ଧ ପାଇଁ ଯେଉଁ 3ଟି ଆମର ଅସ୍ତ୍ର ଅଛି, ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ହାତ ଧୋଇବା ରେଗୁଲାରଲି, ଏହି 3ଟିକି କେବେ ବି ଭୁଲିବା ନାହିଁ ଏବଂ ଅଯଥାରେ କୌଣସି ଭିଡ଼ ଜାଗାକୁ ଯିବା ନାହିଁ ବା ଭିଡ଼ ସୃଷ୍ଟି କରିବା ନାହିଁ। ଯଦି ଆମେ ଏମିତି ନ କରିବା ତାହେଲେ ହୁଏତ ଆମ ସାମ୍ନାରେ ଗୋଟେ ପ୍ରଚଣ୍ଡ ସମସ୍ୟା ଭାବେ ଏହି କରୋନାର ତୃତୀୟ ଲହରୀ ଦେଖାଦେବ। ଆମେ ସମସ୍ତେ ଜାଣନ୍ତି ଏବଂ ଆମେ ସମସ୍ତେ ଗତ 2 ବର୍ଷ ଭିତରେ ମଧ୍ୟ ଭୋଗିଛେ, ଭୁକ୍ତଭୋଗୀ ଅଛେ। କରୋନା ଯୋଗୁଁ ବ୍ୟକ୍ତି ସ୍ତରରେ, ପରିବାର ସ୍ତରରେ, ରାଜ୍ୟ, ଦେଶ ଏବଂ ବିଶ୍ୱ ସ୍ତରରେ ଅର୍ଥନୀତିରେ ଅନେକ ଅବନତି ଘଟିଛି। ଆମମାନଙ୍କର ଆୟର ପନ୍ଥା କମିଛି, କେତେ ଜାଗାରେ ଘରର ଆୟ ମଧ୍ୟ କମିଯାଇଛି। ତେଣୁ ଏଇଭଳି ଅନେକ ପରିସ୍ଥିତିରେ ଜୀବନକୁ ବଞ୍ଚାଇବା ପାଇଁ କଷ୍ଟକର ହୋଇପଡ଼ିଛି। ଜୀବନକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ଯଥା ଚେଷ୍ଟା କରୁଛନ୍ତି। ରାଜ୍ୟରେ କରୋନା ରୋଗୀଙ୍କର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ଓଡ଼ିଶା ରାଜ୍ୟ ସରକାର ସମସ୍ତ ପ୍ରକାରର ସୁବିଧା କରିଛନ୍ତି। ଅନେକ ହସ୍ପିଟାଲ ପ୍ରତିଷ୍ଠା କରିଛେ, ICU ବେଡ୍, ଭେଣ୍ଟିଲେଟର ବେଡ୍ରେ କୌଣସି କମ୍ ନାହିଁ। ଆମ ରାଜ୍ୟରେ ପାଖାପାଖି ବର୍ତ୍ତମାନ 82,000ରୁ ଅଧିକ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଅଛି। ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରଚେଷ୍ଟା ଜାରି ରଖିଛୁ ଜୀବନକୁ ବଞ୍ଚାଇବା ପାଇଁ, କିନ୍ତୁ ଜୀବନକୁ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କଲାବେଳେ ଆମ ମଧ୍ୟ ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି ଜୀବିକା, ଏଇ ଯେଉଁ ସଂଗ୍ରାମରେ ଜୀବିକା ଯେମିତି ହାରି ନଯିବ, ଜୀବିକାକୁ ବଞ୍ଚାଇବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଆଜି ଏମିତି ଗୋଟେ ସମୟ ଆସିଛି ଯେଉଁଠି ଜୀବନ ଆଉ ଜୀବିକା ଭିତରେ ଆମକୁ ଗୋଟେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ଆମେ ଜୀବନକୁ ବଞ୍ଚାଇବା ପାଇଁ ଯାଉ ଯାଉ ଜୀବିକାକୁ କେବେ ବି ହରାଇଦେବା ନାହିଁ। ତେଣୁ ଏହି ପରିସ୍ଥିତିରେ ଆମେ ଯଦି ସମସ୍ତେ ସରକାରଙ୍କର ନିର୍ଦ୍ଦେଶାବଳୀକୁ ଅକୁଣ୍ଠ ଚିତ୍ରରେ ପାଳନ କରିବା, ଅଯଥା ଗୁଜବ ବା ସାମାଜିକ ଗଣମାଧ୍ୟମରେ ବେଳେବେଳେ ଯାହାକୁ ହ୍ୱାଟ୍ସଆପ୍ ୟୁନିଭର୍ସିଟି ବୋଲି କୁହାଯାଏ, ସେହି ସାମାଜିକ ଗଣମାଧ୍ୟମରେ ଦିଆଯାଉଥିବା ଅସତ୍ୟ, କପୋଳକଳ୍ପିତ ଏବଂ ଗୁଜବରେ ବିଶ୍ୱାସ ନକରି ସରକାରଙ୍କ ତରଫରୁ ଦିଆଯାଉଥିବା ଉପଦେଶାବଳୀ ଏବଂ ନିର୍ଦ୍ଦେଶାବଳୀକୁ ଅକ୍ଷରେ ପାଳନ କରିବା, ତାହେଲେ ଆମେ ଜୀବନ ସହିତ ଜୀବିକା ଉଭୟକୁ ବଞ୍ଚାଇ ପାରିବା। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ,
ବିଗତ ସପ୍ତାହମାନଙ୍କରେ ତଥା ନୂଆବର୍ଷ ଉପଲକ୍ଷେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କରୋନାର ଭୟାବହତାକୁ ଲାଘବ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯେ ସରକାରଙ୍କର ନିର୍ଦ୍ଦେଶାବଳୀ ସହିତ ଯେଉଁ କରୋନାର ତିନୋଟି ମୂଳମନ୍ତ୍ର ଅଛି, ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ଏବଂ ରେଗୁଲାରଲି ହାତ ଧୋଇବା, ଏହାକୁ ପାଳନ କରିବା ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ତା ସହିତ ସମସ୍ତ ଯୋଗ୍ୟ ବ୍ୟକ୍ତି ଯେଉଁମାନେ ତାଙ୍କର ପ୍ରଥମ ଡୋଜ୍ ବା ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ତାକୁ ଯେମିତି ଜଲ୍ଦି ନେବେ ସେଥିପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଜୀବିକାକୁ ସୁରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିପ୍ରତି ସଜାଗ ରହିବା ପାଇଁ ଉପଦେଶ ମଧ୍ୟ ଦେଇଛନ୍ତି। ଇତିମଧ୍ୟରେ ଆପଣମାନେ ଦେଖିଥିବେ ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରମାନେ କୋଭିଡ୍ କଟକଣାକୁ ଧୀରେ ଧୀରେ ବ୍ୟାପ୍ତ କରୁଛନ୍ତି, ଅଧିକ କଟକଣା ଯୁକ୍ତ କରୁଛନ୍ତି। ଆମ ରାଜ୍ୟରେ ମଧ୍ୟ ଡିସେମ୍ବର 29 ତାରିଖ ଏବଂ ଡିସେମ୍ବର 31 ତାରିଖରେ ଦୁଇଟି ନିର୍ଦ୍ଦେଶାବଳୀ ଦିଆଯାଇଥିଲା, ଯେଉଁଥିରେ ସାମାନ୍ୟ କଟକଣା କରାଯାଇଥିଲା, ଯେଉଁଥିରେ ନାଇଟ୍ କର୍ଫ୍ୟୁ ସମସ୍ତ ସହରାଞ୍ଚଳରେ ରାତି 10 ପରଠାରୁ ନାଇଟ୍ କର୍ଫ୍ୟୁ କରାଯାଇଥିଲା ଏବଂ ସାମାନ୍ୟ କଟକଣା ଆମେ କରିଥିଲୁ। ତେବେ ଗତ 4-5 ଦିନ ଭିତରେ ଆମେ କିଛି ଜିନିଷ ଦେଖିବାକୁ ପାଇଲେ, ରାଜ୍ୟରେ କରୋନା ସଂଖ୍ୟା 200ରୁ ବଢ଼ିକି ବର୍ତ୍ତମାନ ପାଖାପାଖି 1200ରୁ ସାମାନ୍ୟ ଅଧିକ ହୋଇଛି, ସତର୍କତାର ଆବଶ୍ୟକତା ରହିଛି। କିନ୍ତୁ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇ ଯେଉଁ କରୋନା ଯୁଦ୍ଧ ବେଳେ ଆମେ ଜୀବିକା ପ୍ରତି ମଧ୍ୟ ସଜାଗ ରହିବା, ତାକୁ ଆଖିରେ ରଖି ଆମେ ଅତି ଅଧିକ କଟକଣା କରୁନାହୁଁ, ତେବେ ଆମେ ଏଇ ଯେଉଁ ଗତ 29 ତାରିଖ ଏବଂ 31 ତାରିଖରେ ଯେଉଁ ଆଦେଶାବଳୀ ଦିଆଯାଇଥିଲା ସେଥିରେ ସାମାନ୍ୟ ଅଧିକ କଟକଣା ଆରମ୍ଭ କରିଛୁ। ଆଶା କରିବୁ ଆମେ ଆଜି ଯେଉଁ ନିର୍ଦ୍ଦେଶାବଳୀ ଦେଉଛୁ ସେ ନିର୍ଦ୍ଦେଶାବଳୀକୁ ଓଡ଼ିଶାର ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ପରିପାଳନ କରିବେ, ଅକ୍ଷରେ ଅକ୍ଷରେ ପାଳନ କରିବା, ସରକାରଙ୍କ ସହିତ ସହଯୋଗ କରିବା, ଆଉ ଅତୀତରେ ଯେମିତି ରାଜ୍ୟ ସରକାର ଏବଂ ଓଡ଼ିଶାର ଜନସାଧାରଣ ମିଶିକି ଏକାଠି ଏହି କରୋନା ଯୁଦ୍ଧକୁ ସାମ୍ନା କରିଛେ, ଆଜି ଯଦି ପୁଣି ଆମେ ଏକାଠି ହେଇ ସରକାରଙ୍କ ସହିତ ହାତକୁ ହାତ ଦେଇ ସମସ୍ତେ ସରକାରଙ୍କର ନିର୍ଦ୍ଦେଶାବଳୀ ଏବଂ ବିଶେଷଜ୍ଞମାନଙ୍କର ପରାମର୍ଶ ଅନୁସାରେ କାମ କରିବା, ତାହେଲେ ଆମର ବିଶ୍ୱାସ ଏଇ ଯେଉଁ ତୃତୀୟ ସମ୍ଭାବ୍ୟ ଲହରକୁ ମଧ୍ୟ ଆମେ ସହଜରେ ପରାଜୟ କରିପାରିବା। ଆଜି ଯେଉଁ ନିର୍ଦ୍ଦେଶାବଳୀ ଆମେ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ କରିଛୁ, ସେଥିରେର କିଛି ମୁଖ୍ୟ ଦିଗ ଉପରେ ମୁଁ ବର୍ତ୍ତମାନ ଆଲୋକପାତ କରିବି। ପ୍ରଥମେ ହେଉଛି ଯେ ଏଇ ଯେଉଁ ରାଜ୍ୟରେ ଯେଉଁ ନାଇଟ୍ କର୍ଫ୍ୟୁ ସମସ୍ତ ସହରାଞ୍ଚଳରେ ଥିଲା ରାତି 10 ପରଠାରୁ, ତାହା ବର୍ତ୍ତମାନ ରାତି 9 ପରଠାରୁ ଲାଗୁ ହେବ। ରାତି 10 ପରିବର୍ତ୍ତେ ରାତି 9 ପରଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବ୍ୟବସ୍ଥା ଲାଗୁ ହେବ ଏବଂ ନାଇଟ୍ କର୍ଫ୍ୟୁ ବେଳେ ଯେମିତି ଅତ୍ୟାବଶ୍ୟକ ସେବା ଛଡ଼ା ଆଉ କିଛି ଆଲାଉଡ଼୍ ନୁହେଁ ସେହିଭଳି ମଧ୍ୟ କଟକଣା ଜାରି ରହିବ। ଏଇ ଯେଉଁ ଜାନୁଆରୀ ମାସର ଅବଶିଷ୍ଟ ସମୟ ଅଛି, ବର୍ତ୍ତମାନ ତ କିଛି ଜାଗାରେ ମ୍ୟାଟ୍ରିକ୍ର ଆମର ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି 8 ତାରିଖ ପର୍ଯ୍ୟନ୍ତ, ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି ସେହି ପରୀକ୍ଷା ଚାଲୁ ରହିବ ଏବଂ ତାପରେ ଆମର ସମସ୍ତ ସ୍କୁଲ କଲେଜରେ 12 ଶ୍ରେଣୀ ପର୍ଯ୍ୟନ୍ତ ବା 10+2 ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ବନ୍ଦ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି ସେ ଆସେସମେଣ୍ଟ ପରୀକ୍ଷା 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ସ୍କୁଲ ଗୁଡ଼ିକ 12 ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିଲେ ବି ସ୍କୁଲ କର୍ତ୍ତୃପକ୍ଷ ଅନଲାଇନ୍ ବା ଭିଡ଼ିଓ ଯୋଗେ ବା ଅନ୍ୟ ମେଥଡ଼ରେ ପାଠ ପଢ଼ାଇବା କାର୍ଯ୍ୟକ୍ରମକୁ ଜାରି ରଖିବେ ଏବଂ 10ମ ଏବଂ 12 ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ତାଙ୍କର ଅଭିଭାବକମାନଙ୍କ ସହ ଆଲୋଚନା କରି ତାଙ୍କର ପରାମର୍ଶକ୍ରମେ ଛୋଟ ଛୋଟ ବ୍ୟାଚ୍ରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରିପାରିବେ। ଏହି ସମୟ ମଧ୍ୟରେ ଯେଉଁ କହିଲୁ ମଲ୍, ମାର୍କେଟ୍, ସପିଂ କମ୍ପ୍ଲେକ୍ସ ବା ଯାହା କିଛି ଅଛି ସବୁ ରାତି 9 ପର୍ଯ୍ୟନ୍ତ ଖୋଲା ରହିବ ରାଜ୍ୟରେ ଏବଂ ରାଜ୍ୟରେ ହାଟ, ମାର୍କେଟ୍, ଦୋକାନ ବଜାରରେ ଯେଉଁ ଭିଡ଼ ହେଉଛି ସେ ଭିଡ଼କୁ କମାଇବା ପାଇଁ ସମସ୍ତେ ଚେଷ୍ଟା କରିବେ। ଯେଉଁମାନେ ଦୋକାନର ମାଲିକ, ମଲ୍ର ମାଲିକ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ନିର୍ଦ୍ଦେଶ ଦେଉଛୁ
ଯେ ସେମାନଙ୍କର ଏଇଟା ହେବ ସମ୍ପୂର୍ଣ୍ଣ ଭାବେ ନିଜସ୍ୱ ଦାୟିତ୍ୱ, ବ୍ୟକ୍ତିଗତ ଦାୟିତ୍ୱ, ତାଙ୍କ ଦୋକାନରେ ତାଙ୍କ ମଲ୍ରେ ଗହଳି ନହେବା ତାଙ୍କର ପ୍ରାଥମିକ ଦାୟିତ୍ୱ। ସେ ଦାୟିତ୍ୱରେ ଯଦି ସେମାନେ ନିର୍ବହନରେ କୌଣସି ପ୍ରକାର ଖିଲାପ କରନ୍ତି ତାହେଲେ ସେହିଭଳି ଦୋକାନ ବା ମଲ୍କୁ ଅନ୍ତତଃ ପକ୍ଷେ 7 ଦିନ ପର୍ଯ୍ୟନ୍ତ ସିଲ୍ କରାଯାଇପାରିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସମୟରେ ଯେମିତି ଆମ ଗତ ଆଦେଶରେ ଥିଲା ସୋସିଆଲ ରିଲିଜିୟସ୍ ଗ୍ୟାଦରିଂ ବନ୍ଦ ରହିବ, ସାମାଜିକ ଏବଂ ଧାର୍ମିକ ଗ୍ୟାଦରିଂ ବନ୍ଦ ରହିବ, କୌଣସି ଜାଗାରେ ବେଶୀ ଗ୍ୟାଦରିଂ କରାଯିବ ନାହିଁ, ପଲିଟିକାଲ ସ୍ପୋର୍ଟସ୍ ଏବଂ ଏକାଡେମିକ୍ ଗ୍ୟାଦରିଂ ଯୋଡ଼ା ଅଛି, ରାଜନୈତିକ ଖେଳକୁଦ ସମ୍ବନ୍ଧୀୟ ଏବଂ ଶୈକ୍ଷିକ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ମ୍ୟାକ୍ସିମମ୍ 100 ଲୋକଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇପାରିବ। ତେବେ ଯଦି କୌଣସି ଆବଦ୍ଧ ଗୃହ ଭିତରେ କରୁଥିବେ, ଘର ଭିତରେ କରୁଥିବେ, ଅଡିଟୋରିୟମ୍ ଭିତରେ କରୁଥିବେ ତାହେଲେ ସେ କ୍ଷେତ୍ରରେ ହଲ୍ କ୍ୟାପାସିଟିଠୁ କୌଣସି ହାଲତରେ 50%ରୁ ଅଧିକ ହୋଇପାରିବନି ଆଉ ମ୍ୟାକ୍ସିମମ୍ 100ରୁ ମଧ୍ୟ ଅଧିକ ହୋଇପାରିବନି। ଏବଂ ଯେକୌଣସି ଏହି କାର୍ଯ୍ୟକ୍ରମ ହେବ ସେଥିରେ ମାସ୍କ ପରିଧାନ ବାଧ୍ୟତାମୂଳକ, ହ୍ୟାଣ୍ଡ ସାନିଟାଇଜେସନ୍ ଏବଂ ଫିଜିକାଲ୍ ଡିଷ୍ଟାନ୍ସିଂ ବାଧ୍ୟତାମୂଳକ। ଏହି ସମୟରେ ଏକ୍ଜିବିସନ୍, ଟ୍ରେଡ୍ ଫେୟାର୍, ଏକ୍ସପୋ, ମେଳା ଆଉ ୟା ପରଠାରୁ ହେବ ନାହିଁ। ପିକନିକ୍କୁ ସର୍ବସାଧାରଣ ପାର୍କ, ନେଚର୍ କ୍ଲବ୍, ବିଚେସ୍ ଏବଂ ଅଦର ଟୁରିଷ୍ଟ ସ୍ପଟ୍ରେ ପିକନିକ୍ ନ କରିବା ପାଇଁ କୁହାଯାଇଛି, ତାମାନେ ପିକନିକ୍କୁ ବାରଣ କରାଯାଇଛି। କୌଣସି ହୋଟେଲ, କ୍ଲବ୍, ପାର୍କ, ମଲ୍ସ, କନଭେନସନ୍ ସେଣ୍ଟର ଏବଂ କଲ୍ୟାଣ ମଣ୍ଡପରେ କୌଣସି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। କୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ବା ଶିକ୍ଷାନୁଷ୍ଠାନ ଏକ୍ସକର୍ସନ୍ ବା ପିକନିକ୍ ଅର୍ଗାନାଇଜ୍ କରିବେ ନାହିଁ। ଆନୁଆଲ୍ ଡେ ସେଲିବ୍ରେସନ୍ ବା ଆନିଭର୍ସରୀ ସେଲିବ୍ରେସନ୍ ଯଦି କୌଣସି ସଂସ୍ଥାର କୌଣସି କାରଣରୁ ଥାଏ ତାକୁ ମଧ୍ୟ ବାରଣ କରାଯାଇଛି। ଯଦି କୌଣସି ବ୍ୟକ୍ତିବିଶେଷଙ୍କର ତାଙ୍କର କୌଣସି ବାର୍ଷିକୀ କରାଯାଏ ତାହେଲେ ନିଜ ଘର ଭିତରେ ନିଜ ଘର ଲୋକଙ୍କୁ ନେଇ, ସୀମିତ ସଂଖ୍ୟାର ନିଜର ଘର ଲୋକଙ୍କୁ ନେଇ ସେଠି ସେ କରିପାରିବେ, କୌଣସି କ୍ଷେତ୍ରରେ ସେ ବାହାରର କୌଣସି ଅତିଥିଙ୍କୁ ଆମନ୍ତ୍ରଣ କରିପାରିବେ ନାହିଁ। ମନ୍ଦିର ଗୁଡ଼ିକ ଏଇ ମାସରେ ମଧ୍ୟ କେତେ ଗୁଡ଼ିଏ ଫଙ୍କସନ୍ ଆସିବ, ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ମନ୍ଦିର ମାନଙ୍କରେ ହୁଏ ବା ଗ୍ରାମାଞ୍ଚଳ ବା ସହରାଞ୍ଚଳରେ ହୁଏ, ମକର ମେଳାଠୁ ଆରମ୍ଭ କରି ପୁଷ ପୁନେଇଁ, ପୁଷ ମେଳା ଇତ୍ୟାଦି ହୁଏ। ତେଣୁ ସେ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନମାନେ ଆବଶ୍ୟକତା ଅନୁଯାୟୀ ନୀତି ଯାହା ଅଛି ଧାର୍ମିକ ନୀତି କେବଳ କରାଯିବ, ତା ଆଉ କୌଣସି ଗହଳି କରାଯିବ ନାହିଁ, ତାକୁ ଦେଖି ସ୍ଥାନୀୟ ପ୍ରଶାସନ ସ୍ଥାନୀୟ ଅବସ୍ଥାକୁ ଦେଖି ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ହୋଟେଲ, ରେଷ୍ଟୁରାଣ୍ଟ, ଢାବା, ବାର୍ସ, ପବ୍ସ 9:00 ପର୍ଯ୍ୟନ୍ତ ଖୋଲା ରହିବ, ମାତ୍ର 50% ସିଟିଂ କ୍ୟାପାସିଟିରେ। ଏବେ ଯେମିତି ଫୁଲ୍ କ୍ୟାପାସିଟିରେ ସେମାନେ ଆମେ ଯାଇକି ହୋଟେଲ ବା ରେଷ୍ଟୁରାଣ୍ଟରେ ଖାଇପାରୁଥିଲେ, ଏବେ ସେମାନେ 50% ସିଟ୍ରେ କେବଳ ଫିଲ୍ଅପ୍ କରିବେ, ଗୋଟିଏରୁ ଆଉ ଗୋଟିଏ ସିଟ୍ ମଧ୍ୟରେ ଦୂରତାକୁ ଅଧିକ ରଖିବାକୁ ପଡ଼ିବ। ସେହିଭଳି ଆମର ଯେଉଁ ରାସ୍ତାଘାଟରେ ଆମେ ଯେଉଁ ଭେଣ୍ଡର୍ସମାନେ ବସୁଛନ୍ତି, ଦୋକାନମାନେ ବସୁଛନ୍ତି ବା ଫୁଡ୍ ଭେଣ୍ଡର୍ସ, ଷ୍ଟ୍ରିଟ୍ ଭେଣ୍ଡର୍ସମାନେ ବସୁଛନ୍ତି, ସେମାନେ ମଧ୍ୟ 9:00 ପର୍ଯ୍ୟନ୍ତ ବ୍ୟବସାୟ କରିପାରିବେ। କିନ୍ତୁ ବ୍ୟବସାୟ କଲାବେଳେ ସେମାନେ ତାଙ୍କରି ଆଗରେ ଯେମିତି ଭିଡ଼ ନ ହେବ ସେଥିପାଇଁ ଦୃଷ୍ଟି ଦେବା ତାଙ୍କର ଦାୟିତ୍ୱ ରହିବ। ତାଙ୍କ ସାମ୍ନାରେ 5ରୁ ଅଧିକ ଲୋକ ରହିବେ ନାହିଁ ଓ ପ୍ରତି ବ୍ୟକ୍ତି ଯେଉଁମାନେ ତାଙ୍କ ସାମ୍ନାରେ ରହିବେ ଜିନିଷ କିଣିବା ପାଇଁ ସେମାନେ ମଧ୍ୟ ତାଙ୍କ ପରସ୍ପର ଭିତରେ ଅନ୍ତତଃ 6 ଫୁଟର ଦୂରତ୍ୱ ବଜାୟ ରଖିବେ। ଏହି ଦାୟିତ୍ୱ ହେଉଛି ସେଇ ଫୁଡ଼୍ ଭେଣ୍ଡର୍ମାନଙ୍କର ବା ମାନେ ସପ୍ ଓନର୍ମାନଙ୍କର, ସେମାନଙ୍କ ଦାୟିତ୍ୱ ହେଉଛି ଏଇଟା। ଯଦି ସେମାନେ ସେପରି ନ କରନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ 7 ଦିନ ପର୍ଯ୍ୟନ୍ତ, ଅନ୍ତତଃ ପକ୍ଷେ 7 ଦିନ ପର୍ଯ୍ୟନ୍ତ ତାଙ୍କ ଦୋକାନକୁ ସିଲ୍ କରାଯାଇପାରିବ। ସେହିଭଳି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ବସ୍, ଟ୍ୟାକ୍ସି, କାର୍ ମାନଙ୍କରେ ଯେତେବେଳେ ଯାଉଛନ୍ତି ସମସ୍ତେ ଯେଉଁମାନେ ତା ଭିତରେ ଥିବେ, ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ ବା ଯାତ୍ରୀ ହୁଅନ୍ତୁ, ସମସ୍ତେ ସବୁ ସମୟରେ ମାସ୍କ ପରିଧାନ କରିବେ ଏବଂ ପବ୍ଲିକ୍ ବସ୍ରେ ଯାତ୍ରୀମାନେ ଉଠିଲା ବେଳେ ତାଙ୍କର ଥର୍ମାଲ୍ ସ୍କାନିଂ, ହ୍ୟାଣ୍ଡ ସାନିଟାଇଜେସନ୍ ପ୍ରତି ଦୃଷ୍ଟି ଦେବେ। ଆମେ ଯାତ୍ରା ପାଇଁ ଆଗରୁ 2000 କରିଥିଲୁ, ତାପରେ ତାକୁ କମେଇକି 1000 କରିଛୁ ଏବଂ ଯାତ୍ରା ଯେଉଁଠି ହେଉଥିବ, ଓପନ୍ ଏୟାର ଥିଏଟରରେ ଯାତ୍ରା ହେଉଥିବ, କୌଣସି ଆବଦ୍ଧ ପରିସରରେ ଯାତ୍ରା ହେବ ନାହିଁ, ଓପନ୍ ଏୟାର ଥିଏଟରରେ ଯାତ୍ରା କଲାବେଳେ ମାସ୍କ ୟୁଜ୍, ମାସ୍କ ପରିଧାନ, ବ୍ୟକ୍ତିଗତ ଦୂରତ୍ୱ ଏବଂ
ହ୍ୟାଣ୍ଡ ସାନିଟାଇଜେସନ୍ରେ ତିନୋଟି ଦିଗ ପ୍ରତି ଯାତ୍ରା ମାଲିକ ବା ଯିଏ ଯାତ୍ରା ସଂଗଠକ ଥିବେ ସେଇଟା ତାଙ୍କର ଦାୟିତ୍ୱ ରହିବ ଏବଂ ତାକୁ ସେମାନେ ଦୃଢ଼ ଭାବରେ ପରିପାଳନ କରିବେ। ସିନେମା ହଲ୍ ଥିଏଟର ମଲ୍ଟିପ୍ଲେକ୍ସେସ୍ ଏଇ ଯାହା ଅଛି ସେଠି 50% କ୍ୟାପାସିଟିରେ ବର୍ତ୍ତମାନ ସେଗୁଡ଼ିକ ଚାଲିବ। ଆଗରୁ ଯେଉଁ 100% କ୍ୟାପାସିଟି ଚାଲୁଥିଲା ତାହା ଏବେ ବନ୍ଦ ରହିବ। ଆସନ୍ତାକାଲିଠାରୁ ତାହା ଅଧା କ୍ୟାପାସିଟିରେ ଚାଲିବ, 50% କ୍ୟାପାସିଟିରେ। ଆମର ଯେଉଁ ନନ୍ଦନକାନନ ଭଳି ଜୁଲୋଜିକାଲ ପାର୍କ ଅଛି, ବଟନିକାଲ ପାର୍କ ଅଛି, ମ୍ୟୁଜିୟମ୍ ଅଛି, ସେଠି ଆମେ ସେମିତି ସେଗୁଡ଼ିକ ତ ଚାଲିବ। ତେବେ ସେଠି ଚାଲିବା ପାଇଁ ହେଲେ ଅନଲାଇନ୍ ଟିକେଟ୍ ବୁକ୍ କରିଯିବେ, ସେଠି କ୍ୟୁରେ ସେଠି ଯାଇ ଟିକେଟ୍ କରିକି ଭିଡ଼ କରିବେ ନାହିଁ। କୌଣସି ସରକାରୀ ମିଟିଂ ବା ଟ୍ରେନିଂ କାର୍ଯ୍ୟକ୍ରମରେ 100ରୁ ଅଧିକ ଲୋକ ରହିପାରିବେ ନାହିଁ ଏବଂ ଏଇଭଳି କାର୍ଯ୍ୟକ୍ରମ ମିଟିଂ ବା ଟ୍ରେନିଂ କାର୍ଯ୍ୟକ୍ରମ ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲ ପ୍ରଶାସନ ତରଫ ଠାରୁ ଆଗୁଆ ପରମିସନ ନେଇ ଅନୁମତି ନେଇ ଏଭଳି ମିଟିଂ ଅର୍ଗାନାଇଜ୍ କରିପାରିବେ। ଇନ୍ଡୋର ଏବଂ ଆଉଟଡୋର ଫିଲ୍ମ ସୁଟିଂ ହୋଇପାରିବ, ମ୍ୟାକ୍ସିମମ୍ 50 ଲୋକଙ୍କୁ ନେଇ, ଏବଂ ସେମାନେ ମଧ୍ୟ ଏହି ସୁଟିଂ କଲାବେଳେ କୋଭିଡ଼ର 3ଟି ପ୍ରିନ୍ସିପଲକୁ ସମ୍ପୂର୍ଣ୍ଣ ଭାବେ ଫଲୋ କରିବେ। ବାହାଘର ବ୍ରତଘରରେ ଆମେ ଅତୀତରେ 250 ପର୍ଯ୍ୟନ୍ତ ଲୋକ ସାମିଲ ହେବା ପାଇଁ ଆଦେଶ ଦେଇଥିଲୁ, ସେହି ସଂଖ୍ୟାକୁ ବର୍ତ୍ତମାନ 100କୁ କମାଇ ଦିଆଯାଇଛି। ବାହାଘର ବ୍ରତଘରରେ 100, ଅନ୍ତ୍ୟେଷ୍ଟି କ୍ରିୟା ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ 50 ଏବଂ ବାହାଘର ପ୍ରସେସନରେ ସର୍ବାଧିକ 30 ଜଣ ଯାଇପାରିବେ, ଇନକ୍ଲୁଡ଼ିଂ ଆପଣଙ୍କର ବାରାତ ବାଜା ଲାଇଟ୍ ସବୁ ମିଶାଇକି 30, ତାଠୁ ଅଧିକ ଯାଇପାରିବେ ନାହିଁ। ଏବଂ ବାହାଘର ଯଦି କୌଣସି ଆବଦ୍ଧ ଗୃହ ଭିତରେ କରୁଥିବେ ସେ 100 ଭିତରେ ବି ସେହି ହଲ୍ର କ୍ୟାପାସିଟିରୁ 50%ରୁ ଅଧିକ ହେବ ନାହିଁ। ଏବଂ ବାହାଘର ସମ୍ବନ୍ଧୀୟ ଯାହା ଆମର ଅତୀତର ଗାଇଡ଼ଲାଇନ୍ ଅଛି ସେହି ଗାଇଡ଼ଲାଇନ୍କୁ ଫଲୋ କରିବାକୁ ବାଧ୍ୟ ହେବେ। ଅନ୍ତ୍ୟେଷ୍ଟି କ୍ରିୟାରେ ଯେମିତି କହିଲି 50 ଲୋକ, ଅତି ବେଶୀରେ 50 ଲୋକ ସାମିଲ ହେବେ। ବାହାଘର ବେଳେ ଆଜିକାଲି ଯେମିତି ଆମେ ଦେଖୁଛେ ଗୋଟେ ବାହାଘର ପାଇଁ ଆମେ 5-6 ଥରର ବିଭିନ୍ନ ଫଙ୍କସନ୍ କରୁଛେ, ହଳଦୀ ମେହେନ୍ଦିଠୁ ଆରମ୍ଭ କରି ବିଭିନ୍ନ ଫଙ୍କସନ୍ କରୁଛେ। ଏବେ ବାହାଘର ମାନେ ବାହାଘର ମୂଳ ବାହାଘର ସହିତ ଆଉ ଗୋଟିଏ ଫଙ୍କସନ୍ ରିସେପ୍ସନ୍ ଯାହାକୁ ଆପଣ କହିପାରନ୍ତି, ତାଠୁ ଅଧିକ ପରମିସନ୍ କାହାକୁ ଦିଆଯିବ ନାହିଁ। ଏବଂ ଏହି ଫଙ୍କସନ୍ ଗୁଡ଼ିକ କଲାବେଳେ ଆୟୋଜକଙ୍କର ଦାୟିତ୍ୱ ରହିବ, ତାଙ୍କରି କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବ୍ୟକ୍ତିମାନେ ତାଙ୍କର ପରିବାରବର୍ଗ ସମସ୍ତେ କୋଭିଡ଼ର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍କୁ ସମ୍ପୂର୍ଣ୍ଣ ଭାବେ ଫଲୋ କରିବେ। ଏବଂ ଏହି ସମୟରେ ଆଗାମୀ ସପ୍ତାହରୁ ଆମେ ରାଜ୍ୟ ସରକାରଙ୍କର ନିୟନ୍ତ୍ରିତ ଯେତିକି ଅଫିସ୍ ଅଛି, ଓଡ଼ିଶା ରାଜ୍ୟ ସରକାରଙ୍କର ଅଫିସ୍, କର୍ପୋରେସନ୍, ସୋସାଇଟି, କୋଅପରେଟିଭ୍ ଅଫିସ୍ ଯାହା ଅଛି, ଆମ ରାଜ୍ୟ ସରକାରଙ୍କର, ଓଡ଼ିଶା ରାଜ୍ୟ ସରକାରଙ୍କର ନିୟନ୍ତ୍ରଣାଧୀନ ସମସ୍ତ ଅଫିସ୍ ଗୁଡ଼ିକ 50% ଷ୍ଟାଫ୍ରେ ଚାଲିବେ। ସେଥିପାଇଁ ଆମର ସାଧାରଣ ପ୍ରଶାସନ ବିଭାଗ ଡିଟେଲ୍ଡ ଗାଇଡ଼ଲାଇନ୍ ଇସ୍ୟୁ କରିବ, ଏସ୍ଓପି ଇସ୍ୟୁ କରିବେ। ଆମେ ମଧ୍ୟ କେନ୍ଦ୍ର ସରକାରଙ୍କର ଅଫିସ୍, କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣାଧୀନ ସମସ୍ତ ଅଫିସ୍ଙ୍କୁ ଅନୁରୋଧ କରିବୁ, ସେମାନେ ମଧ୍ୟ କମ୍ ଷ୍ଟାଫ୍ ନେଇ କାର୍ଯ୍ୟ କରିବେ। ପ୍ରାଇଭେଟ୍ କମ୍ପାନୀମାନଙ୍କର ଯେଉଁ ଏଷ୍ଟାବ୍ଲିଶମେଣ୍ଟସ୍ ଅଛି ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ରାଜ୍ୟ ସରକାରଙ୍କୁ ଆମେ ତାଙ୍କୁ ପ୍ରୋତ୍ସାହିତ କରିବାକୁ ଚାହୁଁଛୁ ଯେ ସେମାନେ ଅଳ୍ପ ଫିଜିକାଲ୍ ଲୋକଙ୍କୁ ନେଇ ଅଫିସ୍ କରନ୍ତୁ ଏବଂ ୱାର୍କ ଫ୍ରମ୍ ହୋମ୍କୁ ସମସ୍ତେ ପ୍ରାଧାନ୍ୟ ଦିଅନ୍ତୁ। ଏଇ ଯେଉଁ ନିର୍ଦ୍ଦେଶାବଳୀ ଆଜି ଦିଆଯାଇଛି, ଏ ନିର୍ଦ୍ଦେଶାବଳୀ ଦେଲାବେଳେ ରାଜ୍ୟ ସରକାର ଜୀବିକା ପ୍ରତି ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଆମେ ଅଯଥା ଅନେକ କଟକଣା ଜାରି କରିନାହୁଁ, ଆମେ ଅନୁରୋଧ କରିବୁ ଏହି କଟକଣା ଗୁଡ଼ିକୁ ଯଦି ଜନସାଧାରଣ ବା ସମସ୍ତେ ଆମେ ସମସ୍ତେ ସଫଳତାର ସହିତ ପାଳନ କରିବା, ଠିକ୍ ଭାବେ ପାଳନ କରିବା, ହୁଏତ ଆମକୁ ଆଉ ଅଧିକ କଟକଣା କରିବାକୁ ପଡ଼ିବ ନାହିଁ, ଆବଶ୍ୟକ ପଡ଼ିବ ନାହିଁ। ଯଦି ଆମେ ସମସ୍ତେ ସଜାଗ ନ ହେବା, ସମସ୍ତେ ସହଯୋଗ ନ କରିବା ସରକାରଙ୍କ ସହିତ, ଆଉ ଯଦି ପରିସ୍ଥିତିରେ ଆହୁରି ଅବନତି ହେବ ତାହେଲେ ଭବିଷ୍ୟତରେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଅନ୍ୟ ଉପାୟ ରହିବ ନାହିଁ। ଯଦିଓ ରାଜ୍ୟ ସରକାର ଅଧିକ କଟକଣା କରିବାକୁ ଚାହାନ୍ତି ନାହିଁ କୌଣସି ହାଲତରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ନିର୍ଦ୍ଦେଶ ରହିଛି ଯେ ଜୀବିକାକୁ ବଞ୍ଚାଇବାକୁ ପଡ଼ିବ, ଜୀବିକା ଉପରେ ଯେମିତି ଆର ଅତି
ଖରାପ ପ୍ରଭାବ ନ ପଡ଼େ ତାକୁ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁ ସେହି ଅନୁସାରେ ଆମେ ଏହି କଟକଣା ଗୁଡ଼ିକୁ ଅତି ଅଧିକ ଷ୍ଟ୍ରିକ୍ଟ କରିନାହୁଁ, ଯେତିକି କଟକଣା କରିଛୁ ଆଶା କରୁଛୁ ଓଡ଼ିଶାର ଜନସାଧାରଣ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟକୁ ହୃଦୟଙ୍ଗମ କରିବେ ଏବଂ ସେହି ଅନୁସାରେ ରାଜ୍ୟ ସରକାରଙ୍କ ସହିତ ସହଯୋଗ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିବେଦନ ଅଛି ରାଜ୍ୟବାସୀଙ୍କୁ ଯେ ଆମେ ସମସ୍ତେ ସରକାରଙ୍କ ସହିତ ସହଯୋଗ କରିବା, ସରକାରଙ୍କ ସହିତ ହାତ ମିଶାଇବା ଏବଂ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଉପଦେଶାବଳୀକୁ ନିର୍ଦ୍ଦେଶାବଳୀକୁ ସମ୍ପୂର୍ଣ୍ଣ ପରିପାଳନ କରିବା, ମୋର ଅନୁରୋଧ ରହିବ ଆପଣମାନଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ। ଦୟାକରି ଆପଣମାନେ ଆମ ସହିତ ସହଯୋଗ କରନ୍ତୁ, ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ କରନ୍ତୁ, ପ୍ରଶାସନ ଦ୍ୱାରା ଦିଆଯାଉଥିବା ନିର୍ଦ୍ଦେଶାବଳୀ ଏବଂ ଆଇନ କାନୁନକୁ ମାନନ୍ତୁ। ତାହେଲେ ଆମେ ସମସ୍ତେ ଓଡ଼ିଶାବାସୀ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଯେଉଁଭଳି ଭାବେ ଏକାଠି ମିଶି ସଫଳ ହୋଇଛେ, ଆଶା କରୁଛୁ ଆମେ ତୃତୀୟ ଲହରୀକୁ ମଧ୍ୟ ସହଜରେ ସଫଳ ହୋଇପାରିବା। ଧନ୍ୟବାଦ।